ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମେଳନ। ଭକ୍ତଟିଏ ଆଜି ଭଗବାନଙ୍କ ପାଖକୁ ନିଜର ଦୁଃଖ ଜଣାଇବା ପାଇଁ ଯାଉଛି, ଗୁହାରି ଜଣାଇବା ପାଇଁ ଯାଉଛି ନିଜର ଦୁଃଖ, ଏବଂ ଗୁହାରିଟିଏ ଶୁଣିବ କାଳିଆ ସାଆନ୍ତ। ଏଥିପାଇଁ ପାଦରେ ସୁଦୂର ବାଲେଶ୍ୱର ନୀଳଗିରିରୁ ପୁରୀ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି 62 ବର୍ଷୀୟ ବୃଦ୍ଧ ଜଣ ଭକ୍ତଟିଏ। ତେବେ ସିଧାସଳଖ ଆଲୋଚନା କରିବା, କ'ଣ କାରଣ ରହିଛି ଯେଉଁଥିପାଇଁ ଚାଲି ଚାଲି ଭକ୍ତଟିଏ ଆଜି ପୁରୀ କାଳିଆ ପାଖକୁ ଯାଉଛି। ମଉସା, ଆପଣଙ୍କର ପରିଚୟ ଟିକେ ଦେବେ, କେଉଁଠୁ ଆସିଲେ ଏବଂ କେଉଁଠିକି ଯାଉଛନ୍ତି? ନୀଳଗିରିରୁ ଆସିଲି, ଯାଉଛି ପୁରୀ କାଳିଆ ସାଆନ୍ତକୁ ଦର୍ଶନ କରିବି। ମୋର ପୂର୍ବ ଦୁଃଖ କଷ୍ଟ ଥିଲା, ଠାକୁରଙ୍କୁ ଜଣାଇବାରୁ ସିଏ ମୋତେ ଭଲ କରିଛନ୍ତି। ମୁଁ ସେଇଥିପାଇଁ ସେଇଦିନଠାରୁ ଚାଲି ଚାଲି ଯାଉଛି, ଆଉ ଯିବି, ଯାଉଥିବି, ଆଉ ମୁଁ ଆଜି ମଧ୍ୟ ଯାଉଛୁ। ଶ୍ରୀଗୁଣ୍ଡିଚା ରଥରେ ଦର୍ଶନ କରିବି, ଆସିବି ବୋଲି ଭାବୁଛୁ। ତେଣୁ ଆପଣଙ୍କ ଯେଉଁ ରଥ ଅଛି, ଆପଣ ଯାଇକି ପହଞ୍ଚି ପାରିବେ ରଥ ସମୟରେ, ଯାଇକି ଯେ ଆଜି ଆରମ୍ଭ କଲେ ଚାଲିବା, ଯେ କେତେ ଦିନ ଲାଗିବ ପୁରୀ ଯିବା ପାଇଁ? ଆପଣ ଭାବୁଛୁ 15 ଦିନ ଲାଗିଯିବ, 15 ଦିନ ରହିଛି, ଆଜି 15 ଦିନ ହେବ, ଆଉ ସେଇଥିପାଇଁ ଆଜିରୁ ବାହାରିଛି, 15 ଦିନ ପହଞ୍ଚିବି। ଆଉ ଆପଣ ଭରସା ଅଛି, ଆପଣ ରଥ ଦିନ ଯାଇକି କାଳିଆ ସାଆନ୍ତକୁ ଦର୍ଶନ କରିବେ ସେଇ ଭାବରେ ଆପଣ ଯେଉଁ ବାହାରିଛନ୍ତି, କାଳିଆ ସାଆନ୍ତକୁ ଦର୍ଶନ କରି କ'ଣ କହିବେ? ମୋ ଦୁଃଖ ଜଣାଇବି, କହିବି ପ୍ରଭୁ ମୋତେ ଉଦ୍ଧାର କର, ମୋତେ ମୁଁ ତୋର ଆସୁଥିବି, ତୋ କତିକି ମନ ରହିଥିବ, ତୋର ଯେମିତି ମୋର ଚାଲୁଥିବି ଏମିତି ତୋ କତିକି ଆସୁଥିବି, ଆଉ ସେଇ କଥା କହିବି ତାକୁ। କାହିଁକି ଏ ଭାବନା ସୃଷ୍ଟି ହେଲା ଯେ କାଳିଆ ସାଆନ୍ତଙ୍କ ପାଖକୁ ଚାଲି ଚାଲି ଯିବା ପାଇଁ କାହିଁକି ଏ ଭାବନା ସୃଷ୍ଟି ହେଲା? କ'ଣ ସେ ଦୁଃଖ ଥିଲା ଯେଉଁ ଦୁଃଖରେ କାଳିଆ ସାଆନ୍ତ ଆପଣଙ୍କୁ ପାରି କରିଦେଲେ, ଯେଉଁଥିପାଇଁ ଆପଣ ପୁଣି ଚାଲି ଚାଲି ଯାଉଛନ୍ତି କାଳିଆ ସାଆନ୍ତ ପାଖକୁ? ବହୁତ କଷ୍ଟରେ ପାଉଥିଲି, ବହୁତ ଦୁଃଖ ପାଉଥିଲି, ଠାକୁରଙ୍କ ବିନା ଆଉ କିଛି ମୋର ବାଟ ନଥିଲା। କେତେ ଡାକ୍ତର ଭଲ ମନ୍ଦ କଟକ ବଡ଼ ବୁଲି ଆସିଲାଣି, ଭଲ ହେଉନି, ବିଶ୍ୱାସ ହେଉଛି ଭଗବାନ, ଆଉ ସେ ବିଶ୍ୱାସ ମୂଳେ ସେଇଠି ଠାକୁରଙ୍କୁ କହିଲି ମୁଁ ଯଦି ଭଲ ହେଇଯିବି ତୋର କତିକି ଯାଉଥିବି, ତୋ କତିକି ଚାଲି ଚାଲି ମୁଁ ଯାଉଥିବି, ଆଉ ମୋତେ ତୁ ଭସା ମୋତେ ଟିକେ ଭଲ କରିଦେ, ମୁଁ ଯେମିତି ବଞ୍ଚିକି ରହିଥାଏ। ଭଲ କେମିତି କ'ଣ ଭଲ ହେଲେ, କେମିତି କ'ଣ ସେ ଘଟଣା ଥିଲା ଟିକେ କହିବେ, ଯେ ସମସ୍ତଙ୍କ ଭିତରେ ଯେ କେଉଁ ଦୁଃଖ ଥିଲା ଯେଉଁ ଦୁଃଖ ପାଇଁ ଆପଣ କାଳିଆ ସାଆନ୍ତକୁ ଜଣାଇଲେ, ଆଉ ସେ କାଳିଆ ସାଆନ୍ତ ଆପଣ ଦୁଃଖ ବୁଝିଲେ, ଆପଣ ସେଇଥିପାଇଁ କାଳିଆ ସାଆନ୍ତଙ୍କ ପାଖକୁ ଚାଲି ଚାଲି ଯାଉଛନ୍ତି? ବିଶ୍ୱାସ ଅଛି, ଆଉ କାଳିଆ ସାଆନ୍ତକୁ ଦର୍ଶନ କରିବି, ଠାକୁରଙ୍କୁ ଦର୍ଶନ କରିବି, ମୋର ଭଲ ହେବ, ଆଉ ମୁଁ ସେଇ ବିଶ୍ୱାସ ନେଇକି ମୁଁ କେତେ କଷ୍ଟରେ ଭଲ ମୋତେ କରିଛନ୍ତି, ଆଉ ଔଷଧ ଭଲ ହେଲାଣି, ବହୁତ କଷ୍ଟ ଥିଲେ ମୋ ଭାଇ ବାପା ସବୁ ବହୁତ ଚେଷ୍ଟା କରିଥିଲେ, ଭଲ ହୋଇନଥିଲା, ଏବେ ସେ ଭଲ ହୋଇଯିବାର ମୁଁ ତାର ବିଶ୍ୱାସ ଅଛି, ମୁଁ ଯାଉଛି ଚାଲି ଚାଲି ତା ପାଖକୁ ଯିବି। କେମିତି କ'ଣ ଆପଣ ଯେଉଁ ବ୍ୟାଗ୍ରେ କ'ଣ କ'ଣ ସବୁ ନେଇକି ଆସିଛନ୍ତି, ହାତରେ ଖଣ୍ଡିଏ ବାଡ଼ି ଆଉ ବ୍ୟାଗ୍ଟିଏ କାନ୍ଧରେ ପକାଇଛନ୍ତି, କ'ଣ ସବୁ ନେଇକି ଆସିଛନ୍ତି? ରାତିରେ ଯଦି ରହିବି ଟିକେ ପକାଇବି, ବେଡ଼ସିଟ୍ଟିଏ ଫେଡ଼ି ପକାଇବି, ଆଉ ନୁଗା ଉଠିବ ଆଉ ଟିକେ ପିନ୍ଧିବି, କୋଲନ୍ କରିବି, ଆଉ ଚୁଡ଼ା ଭଜା ଏମିତିକି ଆଣିଛି କି ତାକୁ କେତେବେଳେ ବସିକି ପାଟରେ ପକାଇବି, ଆଉ କେତେବେଳେ ଯେଉଁଠୁ ଯାହା ମିଳିଲା ଖାଇ ଖାଇ ଏମିତି ଚାଲିବି, ଆଉ ଏଇ ଅଭାବିକ ଆସୁଛି। ଆଉ ଭରସା ଅଛି ପୁରୀ ବଡ଼ଦାଣ୍ଡରେ ଯାଇକି ପହଞ୍ଚିବେ, ସେ ଭକ୍ତ ଗହଳରେ ଆପଣ ମଧ୍ୟ କାଳିଆ ସାଆନ୍ତକୁ ଡାକିବେ, ଆପଣ କାଳିଆ ସାଆନ୍ତ ଆପଣ ଦୁଃଖ ବୁଝିବେ? ହଁ, ଠାକୁରଙ୍କ ଇଚ୍ଛା, ମୁଁ ବିଶ୍ୱାସ ଅଛି କାଳିଆ ସାଆନ୍ତ ନିଶ୍ଚୟ ମୋ କଥା ବୁଝିବେ, ସେଇଥିପାଇଁ ଦୁଃଖ ଜଣାଇବା ପାଇଁ ଚାଲି ଚାଲି ଯାଉଛୁ, ନିଶ୍ଚୟ ବୁଝିବେ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେ କାଳିଆ ସାଆନ୍ତଙ୍କ ପାଖରେ ନିଜର ଦୁଃଖ ଜଣାଇବେ ଏବଂ କାଳିଆ ସାଆନ୍ତ ନିଶ୍ଚିତ ତାଙ୍କର ଦୁଃଖ ବୁଝିବେ, ଯେଉଁ ଦୁଃଖ ବୁଝିଛନ୍ତି ଯିଏ ତାଙ୍କର ଦୁଃଖ ଥିଲା, ଯେତେବେଳେ ସେ କାଳିଆ ସାଆନ୍ତକୁ କହିଥିଲେ କାଳିଆ ସାଆନ୍ତ ତୁମେ ମୋ ଦୁଃଖ ବୁଝିଦିଅ, ମୁଁ ତୁମ ପାଖକୁ ପାଦରେ ଚାଲି ଚାଲି ତୁମର ବଡ଼ଦାଣ୍ଡକୁ ଯିବି, ଆଉ ସେଇ ପ୍ରତିଶ୍ରୁତି ପାଳନ କରିଛନ୍ତି। ସୁଦୂର ବାଲେଶ୍ୱର ନୀଳଗିରିରୁ ଏବେ ପୁରୀ ଅଭିମୁଖେ ଯାଉଛନ୍ତି ବୃଦ୍ଧ ଜଣକ। ତେବେ ଭଗବାନ ଏବଂ ଭକ୍ତର ମିଳନର ଅପୂର୍ବ, ଇଏ ଗଠବନ୍ଧନ କହିପାରିବା, ଅପୂର୍ବ ମିଳନର ଏକ ଉଦାହରଣ ପାଲଟିଛି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ୍ ନ୍ୟୁଜ୍।